ପିଲାମାନେ ତମମାନେ ଭଗ୍ନ ସଂଖ୍ୟାକୁ ନେଇକିନା ମିଶାଣ ଫେଡାଣ ଗୁଣନ ହରଣ ଏସବୁ ର ସମାଧାନ କରିଥିବ। କିନ୍ତୁ ବିଶେଷ କରି ମୌଳିକ ହର ବିଶିଷ୍ଟ ଭଗ୍ନ ସଂଖ୍ୟା ମାନଙ୍କର ମିଶାଣ ଫେଡାଣ ଗୁଣନ ଆଉ ହରଣ କେମିତି ସହଜ ଆଉ ସରଳ ଉପାୟରେ ଆମେ ସମାଧାନ କରିବା ସେ ବିଷୟରେ ଆଜି ତୁମମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ଠିକ ଅଛି, ତ ସର୍ବପ୍ରଥମେ ମୁଁ 4ଟି ଉଦାହରଣ ନେଇଛି, ତାକୁ ଦେଖ ଆଉ ଠିକ ଧ୍ୟାନ ଦେଇକି ଦେଖୁଥିବ ଯେ କି ତମ ଭବିଷ୍ୟତରେ ଯେମିତି କାମକୁ ଆସିବ। ଠିକ ଅଛି, ଯିବା। ପ୍ରଥମେ ମୁଁ ନେଇଛି 2/3 ମିଶାଣ 4/2। ଭଲ ଭାବରେ ଧ୍ୟାନ ଦବ। କଣ କରିବ ନା, ଯେମିତି ଆମେ ବଜ୍ର ଗୁଣନ କରନ୍ତି ସେମିତି ସବୁ ବଜ୍ର ଗୁଣନ ଏଠି କରିବ। 2 କୁ 2 ସହିତ ଗୁଣିବ, 3 କୁ 3 ସହିତ ଗୁଣିବ। ଗଣିତ ଦବ, ତାକୁ ଲେଖିବ କେମିତି ନା, ସର୍ବପ୍ରଥମେ କଣ କରିବ ନା, ପ୍ରଥମ ଭଗ୍ନ ସଂଖ୍ୟାର ଲବ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର କୁ ଗୁଣନ କରିବ ଏବଂ ତାକୁ ଲେଖିବ। ଇଏ 2 2 4। ତାପରେ ଯେହେତୁ ଯୋଗ ଦେଇଛି ଆମେ ଏଠି ଯୋଗ କରିବା। ତାପରେ ଇଏ ପ୍ରଥମ ଭଗ୍ନ ସଂଖ୍ୟାର ହର ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ କୁ ଗୁଣିବ। 3 4 12। ୟାକୁ ଲବ ରୂପରେ ନେବ ସେ ଯୋଗ କ୍ରିୟାଟିକୁ। ତାପରେ ପ୍ରଥମ ଭଗ୍ନ ସଂଖ୍ୟାର ଲବ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବକୁ ଛାଡ଼ିଦେବ, ହର ଦୁଇଟିକୁ ଗୁଣିଦେବ। 3 ଆଉ 2 3 2 6। ବର୍ତ୍ତମାନ କଣ କରିବ, 12 ଇଏ 4 ହେଲା କେତେ 16, ଇଏ ହେଲା 6। ୟାକୁ କାଟିବ ଯଦି 3 2 6, ୟାକୁ କାଟିବ ଯଦି 8 2 16। ତେଣୁ 8 ବିୟୋଜକ 3। ଯେହେତୁ ଇଏ ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି, ୟାକୁ ତମେ ମିଶ୍ର ବି କରିପାରିବ। ଠିକ ଅଛି, ତ ୟାକୁ ବି ସେମିତି କରିବ। ଇଏ ସେମ ପ୍ରୋସେସ, ଖାଲି ବଦଳିବ କଣ, ଇଏ ଯୋଗ ଅଛି ଇଏ ବିୟୋଗ ଅଛି। ଚାଲ କରିବା। ଇଏ ହେଲା 5 3 15 ଫେଡାଣ, ଯେହେତୁ ବିୟୋଗ କରିବାର ଅଛି 2 2 4, ତାପରେ 2 3 6। କାରଣ ଏଇ କଣ କୁ କଣ ଗୁଣିବାକୁ ପଡିବ, ବଜ୍ର ଗୁଣନ କରିବା। ଇଏ 15 ରୁ 4 ଗଲେ କେତେ 11, ଇଏ ହେଲା 6। ତାପରେ ଇଏ ଗଲା ଫେଡାଣ କଥା। ଗୁଣନ କଥା ଦେଖ, ଗୁଣନରେ କଣ କରିବ ନା, ଆମେ ତ ସମସ୍ତେ ଜାଣିଛେ ଗୁଣନରେ ଆମକୁ ସିଧା ଗୁଣିବାକୁ ପଡେ। ଇଏ 2 3 6 4 7 28। ଠିକ ଅଛି, ୟାକୁ ଯଦି କାଟିଦବ 3 2 6 14 2 28, 3 ତ 14। ତାପରେ ଆମେ ହରଣକୁ ଦେଇ ଦେଖିବା। ଏଠି କଣ ହବ ନା, ଆମେ ଯେତେବେଳେ କ୍ରସ କରୁଥିଲେ, କ୍ରସ ବା ବଜ୍ର ଗୁଣନ ପ୍ରଣାଳୀ ଯେତେବେଳେ ଗୁଣନ କରୁଥିଲେ, ଲବକୁ ଲବ ଲେଖୁଥିଲେ, ହରକୁ ହର ଲେଖୁଥିଲେ, କିନ୍ତୁ ଏଟା ଟିକେ ବଦଳିବ। ୟାକୁ ନବ ଲବକୁ, ଅର୍ଥାତ ପ୍ରଥମ ଭଗ୍ନ ସଂଖ୍ୟାର ଲବ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ଗୁଣିବା ବେଳେ ସେଟାକୁ ଉପରକୁ ନବ ବା ଲବ ହିସାବରେ ନବ, ଆଉ ପ୍ରଥମ ଭଗ୍ନ ସଂଖ୍ୟାର ହର ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବକୁ ଯେତେବେଳେ ଗୁଣିବ ସେତେବେଳେ କଣ କରିବ, ତାର ହର ରୂପରେ ନବ। ସରି, ଏଇଠୁ ନବ। ଠିକ ଅଛି, ତ କଣ ହବ, ଇଏ 5 3 15 ଉପରେ ଲେଖିବ 15। ତାପରେ ଇଏ ରହିଯିବ 2 4, ଇଏ ତ କଟିବନି, ତେଣୁ ତା ଉତ୍ତର ଏତିକି ହିଁ ରହିବ। ଠିକ ଅଛି।